ଯେତେବେଳେ ଜଣେ ମଣିଷ କ୍ରୋଧିତ ହୁଏ ସେତେବେଳେ ସେ ସତ୍ୟର ମାର୍ଗ ତ୍ୟାଗ କରିଦିଏ। କ୍ରୋଧ ମଣିଷକୁ ଅନ୍ଧ କରିଦିଏ, ଅର୍ଥାତ୍ କ୍ରୋଧ ସମୟରେ ମଣିଷ ଭୁଲ ଓ ଠିକ୍ର ପାର୍ଥକ୍ୟ ଭୁଲିଯାଏ। ତେଣୁ କ୍ରୋଧ ଆସିଲେ ନିଜକୁ ଶାନ୍ତ ରଖିବା ପାଇଁ ପ୍ରୟାସ କର। ଶାନ୍ତି ଆମ ଅନ୍ତରାତ୍ମାରୁ ଆସିଥାଏ। ଯେତେବେଳେ ଜଣେ ମଣିଷ ସନ୍ତୁଷ୍ଟ ରୁହେ ସେତେବେଳେ ତାକୁ ପ୍ରକୃତ ଶାନ୍ତି ପ୍ରାପ୍ତ ହୁଏ। ଅହିଂସା ସବୁଠାରୁ ବଡ଼ ଧର୍ମ, ଅର୍ଥାତ୍ କାହାକୁ ମନ, ବାଣୀ ଏବଂ କାର୍ଯ୍ୟ ଦ୍ୱାରା ଦୁଃଖ ବା କ୍ଷତି ନ ପହଞ୍ଚାଇବା ହିଁ ପ୍ରକୃତ ଅହିଂସା। ଅଜ୍ଞାନୀ ବା ଦୁଷ୍ଟ ଲୋକଙ୍କ କଥା ଅନୁସାରେ ଚାଲିଲେ ଜୀବନ ନଷ୍ଟ ହୁଏ। ପ୍ରେମ ବାନ୍ଧେ ନାହିଁ, ବରଂ ମୁକ୍ତ କରେ। ଯଦି କେହି ମୋର ମନ୍ଦ ଚାହୁଁଛି ସେଇଟା ତାଙ୍କର କର୍ମ, ମୁଁ କିନ୍ତୁ କାହାର କ୍ଷତି କରିବି ନାହିଁ, ଏହା ମୋର ଧର୍ମ। ପବିତ୍ର ହୃଦୟ ହିଁ ସବୁଠାରୁ ବଡ଼ ତୀର୍ଥ। ସବୁଦିନ ଭଲ ହୋଇ ନପାରେ, କିନ୍ତୁ ସବୁଦିନ କିଛି ନା କିଛି ଭଲ କାର୍ଯ୍ୟ କରାଯାଇପାରିବ। ଜଣେ ଗରିବକୁ ସାହାଯ୍ୟ କରିକି ଦେଖ, ତାହା ପାଇଁ ତୁମଠାରୁ ବଡ଼ ଭଗବାନ ଆଉ କେହି ନୁହନ୍ତି। ସାହାଯ୍ୟ କରିବା ପାଇଁ ଟଙ୍କାର ନୁହେଁ, ମନର ଇଚ୍ଛା ରହିବା ଦରକାର। ମଣିଷର ସୁନ୍ଦରତା ତା'ର ଚରିତ୍ର ଆଉ ବ୍ୟବହାରରେ ଥାଏ, ଚେହେରାର ନୁହେଁ। ଭଲ ଲୋକଙ୍କ ସଙ୍ଗ ସର୍ବଦା ଭଲ ଫଳାଫଳ ଆଣିଥାଏ, କାରଣ ଯେତେବେଳେ ପବନ ଫୁଲ ମଧ୍ୟ ଦେଇ ଗତି କରେ ତାହା ମଧ୍ୟ ସୁଗନ୍ଧିତ ହୋଇଯାଏ।